ଭାଇ, ତମେ ଖାତାରେ ଲେଖିବନି, ମୁଁ ତମକୁ ଟଙ୍କା ଯାଚିକି ଦେଇକି ଯିବି। ଏମିତି କଥା ହେଉଥିବା ଗ୍ରାହକଙ୍କ ଠାରୁ ସାଙ୍ଗମାନେ ଟିକେ ଦୂରେଇ ରହିବେ, କାହିଁକି ନା ସେ ବହୁତ ସତର୍କ ସହିତ ଆସନ୍ତି ଦୋକାନକୁ ଆଉ ତମକୁ କହିକି ଯିବେ, ଭାଇ, ଖାତାରେ ଲେଖିବନି। ତମେ ସଉଦା ନେଲ, ତମ ପାଖରେ ଟଙ୍କା ନାହିଁ, ଖାତାରେ ଲେଖିବୁ କି ନ ଲେଖିବୁ ସେଇଟା ତ ଦୋକାନୀ ଉପରେ ଛାଡ଼ିଦିଅ। ଦ୍ୱିତୀୟ କଥା, ଖାତାରେ ନ ଲେଖିଲେ କାଲି ସକାଳେ ତମେ ଆସି କହିବ, ମୋର ତ 80 ଟଙ୍କା ହେଇଥିଲା, ତମେ 100 ଟଙ୍କା କ'ଣ ପାଇଁ କହୁଛ? ତା ପାଇଁ ତ ଆମକୁ ରେଡ଼ି ରହିବାକୁ ପଡ଼ିବ ନା, କାହିଁକି ନା ଆଜିକାଲି ଯୁଗରେ କିଏ ସତ କିଏ ମିଛ କହୁଛି କେବଳ ହାତ ଲେଖା ହିଁ କହିପାରିବ। ମୋ କଥାରେ ଆଜିକାଲି କୌଣସି ମୂଲ୍ୟ ନାହିଁ ସାଙ୍ଗମାନେ। ସେଥିପାଇଁ ସମସ୍ତ ଦୋକାନୀ ଭାଇମାନଙ୍କୁ କହୁଛି, ଯଦି କୌଣସି ଗ୍ରାହକ ଏଇଭଳି କଥା ହେଉଛି କି ଭାଇ, ଖାତାରେ ଲେଖିବନି, ଦୟାକରି ତାଙ୍କ କଥା ନ ଶୁଣିକି ଆପଣ ଟିକେ ହାଲକା ଖାତାରେ ଲେଖି ରଖନ୍ତୁ, ନହେଲେ ବହୁତ ହଇରାଣ ହେବେ। ଆଉ ଦୋକାନରେ ଯଦି ବାକି ନ ଦେଉଛନ୍ତି ତ ସେ ତ ଭଲ କଥା, ଆଉ ଯେଉଁମାନେ ବି କମ୍ ବେଶୀ ବାକି ଦେଉଛନ୍ତି, ଦୟାକରି ଖାତାରେ ଲେଖିକି ରଖନ୍ତୁ, କାହିଁକି ନା ଏଇଭଳି ଘଟଣା ମୋ ସହିତ ବହୁତ ଥର ହେଇଛି। ସେଇଥିପାଇଁ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଦୋକାନୀ ଭାଇମାନଙ୍କୁ, ଯେ ଯେକୌଣସି ଗ୍ରାହକ ବି ଏଭଳି କଥା ହେଉଛି, ତାଙ୍କ କଥା ଶୁଣନ୍ତୁନି, ଆପଣ ଖାତାରେ ଲେଖି ରଖନ୍ତୁ। କାହିଁକିନା ଖାତାରେ ଲେଖି ରଖିଲେ ଆପଣ ପରେ ତାଙ୍କୁ କହିପାରିବେ ଯେ ତୋର ଏତିକି ଟଙ୍କା ହେଇଥିଲା ବୋଲିକି, କ'ଣ କ'ଣ ନେଇଥିଲୁ ବୋଲିକି। ନହେଲେ ପଛରେ ତାଙ୍କ ସହିତ ଅଯଥାରେ ଝଗଡ଼ା କରିବେ, ଯୁକ୍ତିତର୍କ କରିବେ। ଧନ୍ୟବାଦ।